খবরকো মহিলাঙ্ক উলগ্ন মৃতদেহ উদ্ধার ব্রহ্মপুর গিরিশলাচক নিকটরু মহিলাঙ্ক মৃতদেহ উদ্ধার করা দেইছি দুষ্কর্ম পরে মহিলাঙ্ক হত্যা করা দেইতিবা সন্দেহ করা দেউছি তবে মৃত মহিলাঙ্ক পরিচয় পর্যন্ত মিলি পারনি পুলিশ ঘটনাস্থলে পৌঁছি মৃতদেহ জব্দ করি বর্তমান তদন্ত করুছি আপনারা দেখুছেন নিউজ 7 এ ফাস্ট ভিজুয়াল পুণ্যতর কহিরকুচ মহিলাঙ্ক মৃতদেহ উদ্ধার করা দেইছি উলগ্ন অবস্থায় তাঙ্ক মৃতদেহ উদ্ধার করা দেইছি ব্রহ্মপুর গিরিশলা ছক নিকটরু মহিলাঙ্ক এই মৃতদেহ মিলিছি যাহা অনুমান করা দেউছি সন্দেহ করা দেউছি যে দুষ্কর্ম পরে মহিলাঙ্ক হত্যা করা দেইছি মহিলাঙ্কর পরিচয় এপর্যন্ত স্পষ্ট হই পার নাহি সুরজিত পণ্ডা ব্রহ্মপুর প্রতিনিধি আমার সহিত জড়ি হইছন্তি সুরজিত বর্তমান কোন রহিছি এ প্রসঙ্গকু নেই এই ঘটনাকু নেই অধিক তথ্য আপনার পাখে ନିଶ୍ଚିତ ରୂପେ ବିକ୍ରମ ପାଇଯାଇଥିଲେ ଦେଖନ୍ତୁ ବ୍ରହ୍ମପୁର ନିକଟ ଗଳନ୍ଦର ଥାନା ଅନ୍ତର୍ଗତ ଗିରିଶଲା ଛକ ରହିଛି ଏକ ବିଲ ପଡ଼ିଆରେ ଜଣେ ମହିଳାଙ୍କର ଅପରିଚିତ ମହିଳାଙ୍କ ମୃତଦେହକୁ ଅଞ୍ଚଳବାସୀ ଠାପ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଲିସ ନିଜ ଖବର ଦେଇଛନ୍ତି ଯେଉଁଭଳିଆ ଯେଉଁ ଅବସ୍ଥାରେ ରହିଛି ଯେ ଉଲଗ୍ନ ଅବସ୍ଥାରେ ମହିଳାଙ୍କ ମୃତଦେହକୁ ଖୋଲିଛି ଯେହେତୁ ଜଣାପଡ଼ି ତେଣୁକରି ନିଶ୍ଚିତ ଅଞ୍ଚଳବାସୀ ଗୋଟେ ପକ୍ଷ ନିଶ୍ଚିତ ମହିଳାଙ୍କୁ ହତ୍ୟା କରାଯାଇଛି କେଉଁ ପରିସ୍ଥିତି କିଏ ହତ୍ୟା କରିଛି ଏନେଇ ପୁଲିସ ତଦନ୍ତ ପରେ ଜଣାପଡ଼ିବ ଏବଂ ପୁଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି ଏବଂ ଘଟଣା ମଧ୍ୟ ତଦନ୍ତ କରୁଛି ଯେହେତୁ ପରିଚୟ ଜଣାପଡ଼ିବା ପରେ ଏବଂ ଘଟଣା ତଦନ୍ତ ପରେ ଚତୁର୍ଥ ରହସ୍ୟ ଜଣାପଡ଼ିଛି ଯେ ମହିଳାଙ୍କ ମୃତ୍ୟୁକୁ ନେଇଛି ପ୍ରୀତମ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କଣ କହୁଛି ପୋଲିସ କଣ ପ୍ରତିକ୍ରିୟା ପ୍ରକାଶ କରୁଛି ଏ ଘଟଣାକୁ ନେଇ ଦେଖନ୍ତୁ ଯେହେତୁ ଘଟଣାସ୍ଥଳରେ ଖବର ପାଇ ପହଞ୍ଚି ଏବଂ ମଧ୍ୟ ଜବତ ଏବଂ ପୋଲିସ ବର୍ତ୍ତମାନ ଯେହେତୁ ମହିଳାଙ୍କର ପରିସ୍ଥିତି ଜଣାପଡ଼ୁନି ଏବଂ ଅଞ୍ଚଳବାସୀମାନେ ଯେଉଁଭଳିଆ ମହିଳା କରିଥାଇପାରେ କିନ୍ତୁ କେଉଁ କାରଣରେ ଏବଂ କେଉଁ ପରିସ୍ଥିତିରେ କିଏ ହତ୍ୟା ପାରେ ବା ନିଜ ମୃତ୍ୟୁବରଣ କରିଥିଲେ କିଭଳି ସେ ମଧ୍ୟ ମଧ୍ୟ ତଦନ୍ତ କରି ବିଭକ୍ତ କରିଛନ୍ତି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କିଛି ଆସୁଛି କି ମହିଳାଙ୍କୁ କେହି ବ୍ୟକ୍ତି ଚିହ୍ନି ପାରୁଛନ୍ତି କି ମହିଳାଙ୍କର ବର୍ତ୍ତମାନ ପରିଚୟ ମିଳିବା ଗୋଟେ ପ୍ରକାର ଏଭଳି କିଛି ସମ୍ଭାବନା ରହିଛି କି ନିଶ୍ଚିତ ରୂପେ କୁହାଯାଇଥିଲେ ବିକ୍ରମ ଦେଖନ୍ତୁ ଯେତେବେଳେ ଅଞ୍ଚଳବାସୀମାନେ ଏକ ଗିରିଶଲା ଛକ ନିକଟ ଏକ ବିଲ ପଡ଼ିଆରେ ଯେତେବେଳେ ଉଲଗ୍ନ ଅବସ୍ଥାରେ ମହିଳାଙ୍କର ମୃତଦେହ ଏବଂ ସଙ୍ଗେ ସଙ୍ଗେ ପୁଲିସ ଖବର ଦେଇଥିଲେ କିନ୍ତୁ ପାଖରେ କୌଣସି କାଗଜ ପତ୍ର କିମ୍ବା କୌଣସି ମଧ୍ୟ ଜିନିଷ ପତ୍ର ପଡ଼ିନି ଯେହେତୁ ପରିଚୟ ଜାଣିବାଟା ବଡ ମୁସ୍କିଲ ହେଉଛି ତେଣୁକରି ଅଞ୍ଚଳବାସୀ ମଧ୍ୟ ପରିଚୟ ଜାଣିବାରେ କଷ୍ଟ ହେଉଛି ତେଣୁ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଏନେଇ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ହିଁ ଘଟଣା ସ୍ପଷ୍ଟ ରୂପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି ବିକ୍ରମ ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଛି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ବର୍ତ୍ତମାନ କିଛି ବି ପ୍ରତିକ୍ରିୟା ଦେଇନାହିଁ କିନ୍ତୁ ଏହା କୁହାଯାଇପାରେ କି ସେହି ଜାଗାରେ ହିଁ ଏ ମହିଳାଙ୍କୁ ଯେଉଁ କଥା କୁହାଯାଉଛି ଦୁଷ୍କର୍ମ କରାଯାଇଛି ଯାହା ଅନୁମାନ କରାଯାଉଛି ସନ୍ଦେହ କରାଯାଉଛି ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଘଟଣାଟି ଏହି ଜାଗାରେ ଘଟିଛି ନା ବାହାରେ ଅନ୍ୟ ଜାଗାରେ କୌଣସି ଘଟଣା ଘଟିଛି ଏହି ଜାଗାରେ ମହିଳାଙ୍କୁ ଆଣି ଫୋପାଡ଼ି ଦିଆଯାଇଛି ଏଭଳି କିଛି ପୋଲିସ କହୁଛି କି ବର୍ତ୍ତମାନ ନିଶ୍ଚିତ ରୂପେ ଏହି ପ୍ରସଙ୍ଗରେ ମଧ୍ୟ ପୁଲିସ ଆଲୋଚନା କରୁଛି ଏବଂ ବର୍ତ୍ତମାନ ଏ ପରିସର ଉତ୍ତରକୁ ତଦନ୍ତ କରୁଛି ଏବଂ ଗୋଟେ କଥା ପୁଲିସ କହୁଛି ଯେ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ବାସ୍ତବରେ ଏଇ ଯେ ଦୁଷ୍କର୍ମ କରି ହତ୍ୟା ଆରେ ମହିଳାକୁ ହତ୍ୟା କରିଛନ୍ତି ଦିନ ମଧ୍ୟରେ ଫୋପାଡ଼ ଦେଇଛନ୍ତି ନା ମୃତ୍ୟୁରେ ଆଉ ଅନ୍ୟ କଣ କାରଣ ଦେଇଛି ସେ ସମାନ ପ୍ରସଙ୍ଗକୁ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅଞ୍ଚଳବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛି ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାଯିବ ଯେ ମୃତ୍ୟୁ କିଭଳି ଭାବେ ହୋଇଛି ଏବଂ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଏହି ଆଶା ସମସ୍ତଙ୍କର ରହିଛି କିନ୍ତୁ ସୁରଜିତ ଆମେ ଜାଣିବାକୁ ଚାହେଁ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିସାରିଛି ଡେଡ୍ବଡିକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠାଯିବାକୁ ବ୍ୟବସ୍ଥା କରାଯାଉଛି କି ପୋଲିସ ଏ ବ୍ୟବସ୍ଥା କରୁଛି କି ଘଟଣାସ୍ଥଳ ପହଞ୍ଚି ଏବଂ ଡେଡ୍ବଡି ମଧ୍ୟ ଜବତ କରୁଛି ଏବଂ ଅଞ୍ଚଳବାସୀଙ୍କର ମଧ୍ୟ ତଦନ୍ତ ଚାଲିଛି ପୋଷ୍ଟମର୍ଟମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ଡେଡ୍ବଡି ଜବତ ହୋଇଛି ତାକୁ ଏ ଅଚିହ୍ନା ମହିଳା ଜଣକ ସେହି ଅଞ୍ଚଳର ନା ବାହାର ଅଞ୍ଚଳର ଏଇଠି ତାଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ନା ବାହାରେ କୌଣସି ଜାଗାରେ ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ ଏଠି ଆଣି ଫୋପାଡ଼ି ଦେଇଛନ୍ତି ୟା ପଛରେ କାରଣ କ'ଣ ରହିଛି ପାରିବାରିକ ଶତ୍ରୁତା ନା ୟା ପଛରେ ଅନ୍ୟ କିଛି କାରଣ ରହିଛି ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ପୋଲିସକୁ ଏକ କ୍ଷୀୟ ମିଳିବ ଦିଗ ମିଳିବ ପୋଲିସ ତଦନ୍ତ ପରେ ସେହି ଦିଗକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ିବ ତାପରେ ଚିତ୍ର ସ୍ପଷ୍ଟ ହେବ ଯେ ଇଏ ଅଚିହ୍ନା ମହିଳାଙ୍କର ପରିଚୟ କ'ଣ କିଭଳି ଭାବରେ ଆଙ୍କୁ ହତ୍ୟା କରାଯାଇଛି ୟା ପଛରେ କାରଣ କ'ଣ ରହିଛି ଇଏ ତମାମ ପ୍ରସଙ୍ଗ ଉପରେ ସେତେବେଳେ ପର୍ଦା ହଟିବ ଯେତେବେଳେ ପୋଲିସ ତଦନ୍ତ ସ୍ପଷ୍ଟ ହେବ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ଅଧିକ ସୂଚନା ପାଇଁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ ଧନ୍ୟବାଦ ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର